ପର୍ଯ୍ୟନ୍ତ ଦେଖିବାକୁ ଆସିଛି ଏତେ ଭିଡ଼ ଭାଇ ମୋ ହାତରେ ହେଲମେଟ୍ ଅଛି ତା ସହିତ କେତେ ସୁନ୍ଦର ନୃତ୍ୟ ଦେଖନ୍ତୁ ଭାଇ ଭିଡ଼ରେ ଅଛନ୍ତି ଏଇଠି ଦେଖିପାରୁଥିବେ ଏପଟେ ଡ୍ୟାନ୍ସ ପରଫର୍ମାନ୍ସ କରାହେଉଛି ଆଉ ବାକି ସେପଟେ ବି ଯିବା ଷ୍ଟାର୍ଟ ହେଇଗଲା ଏଇଠୁ ବୋଧେ ପ୍ରସେସନ୍ଟା ଷ୍ଟାର୍ଟ ହେବ ଏଇଠୁ ପ୍ରସେସନ୍ ଷ୍ଟାର୍ଟ ହେଇକି ଆମ ମାଲକାନଗିରି ମେନ୍ ସ୍ପୋର୍ଟସ୍ ପଡ଼ିଆକୁ ଯିବ ବର୍ତ୍ତମାନ ଏଇଠୁ ପ୍ରସେସନ୍ ଷ୍ଟାର୍ଟ ହେଇଗଲା ଏଇଠୁ ଜଗନ୍ନାଥ ଟେମ୍ପଲ୍ ଟୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ୍କୁ ଯିବେ ପ୍ରସେସନ୍ ଷ୍ଟାର୍ଟ ହେଇଗଲା ଦେଖନ୍ତୁ ଏପଟେ ଯାଉଛନ୍ତି ଏଇଠି କିଛି ଡ୍ୟାନ୍ସ ପରଫର୍ମାନ୍ସ କଲେ ତାପରେ ଏଇଠୁ ବାହାରିକି ଯାଉଛନ୍ତି ତ ଆମେ ବି ଯିବା ବାହାରେ ମୋ ହାତରେ ହେଲମେଟ୍ ଅଛି ତା ସହିତ ବ୍ୟାଗ୍ ଅଛି ତ ଗୋଟେ ମାନେ କମ୍ଫର୍ଟେବୁଲ୍ ଲାଗୁନି ଭାଇ ଏଠିକି ଅଟିକି ରହିଗଲି କେତେ ଗହଳି ଦେଖିପାରୁଥିବେ ବ୍ୟାଗ୍ରେ ଚାଲ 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 ଏତେ ଗହଳି ଦେଖନ୍ତୁ ଭାଇ ତ ଏପଟେ ପ୍ରସେସନ୍ ଷ୍ଟାର୍ଟ ହେଇଗଲା ଦେଖିପାରୁଥିବେ ତ ମୋ ବାଇକ୍ଟା ରଖିଦେଇଥିଲି ସେ ବାଇକ୍କୁ ନେଇକି ଯିବା ଯଦି ଚାଲି ଚାଲି ଆସିଥିଲେ ଗୋଟେ ଭଲ ହେଇଥାନ୍ତା କିନ୍ତୁ ମୁଁ ବାଇକ୍ ଧରିକି ଆସି ତା ସହିତ ହାତରେ ବି ହେଲମେଟ୍ ଅଛି ତ ଦେଖିପାରୁଥିବେ ଏଇଟା କ'ଣ ରାକ୍ଷୀ ଆସେ ନା କ'ଣ ଦୁଇଟା ବିସ୍କିଟ୍ ଆଉ ମାଜା ଦିଆହେଉଛି ସୋ ଯିଏ ଯିଏ ଆସୁଛନ୍ତି ତାଙ୍କୁ ଖାଇବାକୁ ଦେଉଛନ୍ତି ବିସ୍କିଟ୍ ତା ସହିତ ମାଜା ଚାଲ ଭାଇ ଆମେ ତ ନେଲେ ନେବା ନହେଲେ ନାହିଁ ମିଳିଲେ ମିଳୁ ନହେଲେ ମିଳିଲା ତ ଚାଲ ଭାଇ ଏଠି ଦିଆହେଉଛି ମାଜା ସୋ ଏଠି ମିଳିଗଲା ଗୋଟେ ମାଜା ଗୋଟେ ହିଁ ନେଇଯିବା ଏତେ ଭିଡ଼ ଠେଲା ପେଲା ହେଇଯାଉଛନ୍ତି ସୋ ମିଳିଗଲା ଗୋଟେ ବହୁତ ସୁନ୍ଦର ଲାଗୁଛି ଆଉ ଖୁସି ବି ଲାଗୁଛି ଦେଖିକି ଏମିତିଟା କେବଳ ବର୍ଷକୁ ଥରେ ଦେଖିବାକୁ ମିଳେ ନା ତେଣୁକରି ବହୁତ ଖୁସି ଲାଗେ ଆଉ ଟ୍ରାଡ଼ିସନାଲ୍ ୱେ ସେଲିବ୍ରେଟିଂ ହେଉଛି ଟ୍ରାଡ଼ିସନାଲ୍ ଭାବରେ ସୋ ଚାଲନ୍ତୁ ତ ଦେଖିପାରୁଥିବେ ଏପଟେ ଡ୍ୟାନ୍ସ କରିକି ଯାଉଛନ୍ତି ମୁଁ ସେଇ ଲାଇନ୍ରେ ଯାଉଛି ମୁଁ ଏପଟେ ଯାଉଛି କେତେ ସୁନ୍ଦର ନୃତ୍ୟ ଦେଖନ୍ତୁ ଭାଇ
अच्छे सहित डांस कर तो यहाँ केवल बर्ष को थे देखा मिले मालियाबंत आते बड़ बड़ जो फेस्टिवल हुए से फेस्टिवल सामने ये देखा मिले तो देखिपे